ଆପଣମାନେ ଦେଖିଥିବେ ଯେ ମାର୍କେଟରେ ଆଜି ଆଳୁ କେଜି 60 ଟଙ୍କା। 7 ଦିନ ଭିତରେ ଆଳୁ ରେଟ୍ 30 ଟଙ୍କା ବଢ଼ିଗଲା, 60 ଟଙ୍କା ହେଇଗଲା ଆଳୁ। କିନ୍ତୁ ମାନ୍ୟବର ମନ୍ତ୍ରୀ ମହୋଦୟ କହୁଛନ୍ତି, କେତେବେଳେ କହୁଛନ୍ତି ଉତ୍ତରପ୍ରଦେଶରୁ ଆସିବ, କେତେବେଳେ କହୁଛନ୍ତି ଟ୍ରେନରେ ଆସୁଛି, କେତେବେଳେ କହୁଛନ୍ତି ଟ୍ରକରେ ଆସୁଛି। ଏ ଯେଉଁ ଶସ୍ତା ବକ୍ତବ୍ୟ ଦେଉଛନ୍ତି, ସେଥିରୁ ସେ କ୍ଷାନ୍ତ ହେଇ ସାଧାରଣ ଲୋକଙ୍କର ସମସ୍ୟା କିଭଳି ଭାବରେ ସମାଧାନ ହେବ, ଖାଉଟିମାନେ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ସେଥିରୁ କିଭଳି ଭାବରେ ରକ୍ଷା ପାଇବେ। ଆଳୁ ସାଧାରଣ ଲୋକଙ୍କର, ଗରିବ ଠାରୁ ବଡ଼ ଲୋକ ସମସ୍ତଙ୍କର ଆଳୁର ଆବଶ୍ୟକତା ଅଛି। ଆଳୁ ଆବଶ୍ୟକତାକୁ ରାଜ୍ୟରେ କିଭଳି ଭାବରେ ମେଣ୍ଟା ଯାଇପାରିବ, ସେ ବିଷୟରେ ମନ୍ତ୍ରୀ ମହୋଦୟ କୌଣସି ବକ୍ତବ୍ୟ ନ ଦେଇ ଶସ୍ତା ବକ୍ତବ୍ୟ ଦେଉଛନ୍ତି ଯେ ଉତ୍ତରପ୍ରଦେଶରୁ ଆସୁଛି, ପଶ୍ଚିମବଙ୍ଗରୁ ଆସୁଛି, ହରିୟାଣାରୁ ଆସୁଛି, ପଞ୍ଜାବରୁ ଆସୁଛି। ସେ ନିର୍ଦ୍ଦିଷ୍ଟ ଭାବରେ କହିବେ କି କେଉଁ ସଂସ୍ଥା ସହିତ ସେ ଏଗ୍ରିମେଣ୍ଟ କରିଛନ୍ତି, କେଉଁ ସରକାରଙ୍କ ସହିତ ଆଲୋଚନା କରିଛନ୍ତି, କାହାକୁ ଚିଠି ଲେଖିଛନ୍ତି? ଇଏ କେବଳ ନାନା ବାୟା ଗୀତ ଗାଇବାଟା ସାର ହେଉଛି। ସାଧାରଣ ଲୋକଙ୍କୁ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇକି ଆସିଥିଲେ ଯେ ତାଙ୍କ ସମସ୍ୟାର ସମାଧାନ କରିବେ, କୌଣସି ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ନଜର ଦେଉନାହାନ୍ତି। ବେପରୁଆ ଭାବରେ ବକ୍ତବ୍ୟ ଦେଉଛନ୍ତି। ଏ ବେପରୁଆ ବକ୍ତବ୍ୟରୁ କ୍ଷାନ୍ତ ହୋଇ ସାଧାରଣ ଲୋକ କିଭଳି ଭାବରେ ଆଳୁ ଉଚିତ ଦରରେ ପାଇବେ, ସେ ବ୍ୟବସ୍ଥା ତୁରନ୍ତ କରନ୍ତୁ। ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ସେ ନିର୍ଦ୍ଦେଶ ଦିଅନ୍ତୁ କିଭଳି ଭାବରେ ତୁରନ୍ତ ଆଳୁ ସାଧାରଣ ଲୋକଙ୍କୁ ଉଚିତ ଦରରେ ମିଳିବ। ମନ୍ତ୍ରୀ କେଉଁଠୁ କିଣିଲେ ବା ଆମେ ପଚାରୁଛୁ। ଆଜି ତ 60 ଟଙ୍କା ମାର୍କେଟରେ, ମନ୍ତ୍ରୀ କେଉଁ ଦୋକାନରୁ 30 ଟଙ୍କାରେ କିଣିଲେ କହିଲେ ସାଧାରଣ ଖାଉଟିମାନେ ସେଇଠୁ କିଣିବେ।